ଜୟ ଜଗନ୍ନାଥ ବନ୍ଧୁଗଣ। Good morning everyone. ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଖବର ଓଡ଼ିଶାକୁ। ଆସନ୍ତୁ ଜାଣିନେବା କ'ଣ ରହୁଛି ଆଜି ସକାଳର ଟପ୍ ନ୍ୟୁଜେସ୍ ଗୁଡ଼ିକ। ଯାହା ଅପଡ଼େଟ୍ ରହୁଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର 5 ଲକ୍ଷ ଲୋକଙ୍କୁ ମିଳିବ ପକ୍କା ଘର। ବାହାରିଲା ନୂଆ ଲିଷ୍ଟ, ଏନେଇ ସୂଚନା ରହୁଛି। ଆସନ୍ତୁ ଜାଣିନେବା କ'ଣ ରହୁଛି ପରବର୍ତ୍ତୀ ସୂଚନା। ମଦମୁକ୍ତ ଓଡ଼ିଶା ଗଠନ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ରାଜ୍ୟରେ କମିବ ନିଶାର ବ୍ୟବହାର, ପର୍ଯ୍ୟାୟକ୍ରମେ ଥମିବ ମଦ କାରବାର। ଆସନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡ଼େଟ୍ ଉପରେ। ସ୍କୁଲ ଶିକ୍ଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଶ୍ରେଣୀଗୃହରେ ଯେପରି ଶିକ୍ଷକ ଅଭାବରେ ପାଠପଢ଼ା ବାଧାପ୍ରାପ୍ତ ନ ହେବ, ସେ ନେଇ ଧ୍ୟାନ ଦିଆଯିବ। ତେଣୁକରି ସ୍କୁଲରେ ନିଯୁକ୍ତି ହେବେ ଅତିଥି ଶିକ୍ଷକ। ମୋଟ 4780 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ବିଜୁଳି ବିଲ୍କୁ ନେଇ ବଡ଼ ଆଶ୍ୱସ୍ତି। ସବସିଡି ମିଳିବ 60,000 ଟଙ୍କା। ଏନେଇ ନିଷ୍ପତ୍ତି ନେଇଛନ୍ତି ହରିୟାଣାର ସିଏମ୍ ନାୟବ ସିଂ ସାଇନି। ସେ ଘୋଷଣା କରିଛନ୍ତି ଯେ ଘରୋଇ ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ପାଇଁ ସର୍ବନିମ୍ନ ମାସିକ ଆୟ ରଦ୍ଦ କରାଯିବ ଏବଂ କେବଳ ବିଦ୍ୟୁତ୍ ବିଲ୍ ୟୁନିଟ୍ ଅନୁସାରେ ବିଲ୍ ପଇଠ କରାଯିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି କି ବାଚସ୍ପତି ନିର୍ବାଚନରେ ବାଜି ମାରିଲେ ଏନ୍ଡିଏର ପ୍ରାର୍ଥୀ ଓମ୍ ବିର୍ଲା। ପୁଣି ବାଚସ୍ପତି ହେଲେ ଓମ୍ ବିର୍ଲା, ଯାହା ସୂଚନା ରହୁଛି। ରଥଯାତ୍ରା ନେଇ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗକୁ। ଚଳିତ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଆଗମନ ହେବ। ପ୍ରବଳ ଖରା ଓ ଗୁଳୁଗୁଳି ହେବାର ଆଶଙ୍କା ଅଛି। ଅଂଶୁଘାତ ମୁକାବିଲା ପାଇଁ 100 ବେଡ୍ ଶଯ୍ୟା ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ। ରଥଯାତ୍ରାରେ ଜଣେ ଡେପୁଟି ଅଫିସରଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ସମୟରେ ଟେମ୍ପୋରାରୀ ବର୍ନ ୱାର୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସୂଚନା ହେଲା ବରଗଡ଼ରେ ବଜ୍ରପାତ ନେଲା 3 ଜଣଙ୍କ ଜୀବନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କଲେ, 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ। ଯାହା ସୂଚନା ରହୁଛି କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଯାହା ଅପଡ଼େଟ୍ ରହୁଛି 18 କୋଟି ହିତାଧିକାରୀଙ୍କ ରାସନ କାର୍ଡ଼ କଟାଯିବ, ଏନେଇ ଘୋଷଣା କରିଛନ୍ତି ସରକାର। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ୍ ରାସନ କାର୍ଡ଼ରେ ନାଁ କଟିବ, ଆଉ ଚାଉଳ ଓ ଗହମର ସୁବିଧା ପାଇପାରିବେ ନାହିଁ। ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ରାସନ କାର୍ଡ଼ଧାରୀଙ୍କ ତୁରନ୍ତ କରନ୍ତୁ KYC, ଯାହା ଜୁନ୍ 21ରୁ ଆରମ୍ଭ ହୋଇସାରିଛି। ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ଏବଂ ସମସ୍ତ ପଞ୍ଜୀକୃତ ସଦସ୍ୟ ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ e-KYC କରିନାହାନ୍ତି, ତେବେ ରାସନ କାର୍ଡ଼ର ନାଁ କଟିବା ସୁନିଶ୍ଚିତ ବୋଲି କହିଛନ୍ତି ସରକାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ସର୍ବେ ପ୍ରଥମେ ଆପଣ ହିଁ ଦେଖିପାରିବେ।